ଆଜି ବହୁତ ସିମ୍ପଲ୍ ପ୍ରୋବ୍ଲେମ୍ ଆମେ ଦେଖିବେ ସମସ୍ତଙ୍କ ଘରେ। ମୁଁ ଜଷ୍ଟ ସ୍କ୍ରିନିଂ ବାହାରୁଥିଲି, ମୋତେ ଜଣେ ଆମର ୟୁଟ୍ୟୁବର ଫ୍ୟାନ୍ ପେସେଣ୍ଟର ଆଟେଣ୍ଡ ଫୋନ୍ କହିଲେ, ସାର୍ ସାର୍ ଆପଣ ବହୁତ ଗୁଡ଼ା ଦେଲେନି, କିନ୍ତୁ ଏଇ ସିମ୍ପଲ୍ ଗୋଟେ ଘରେ ହଠାତ୍ କିଛି ମେଡ଼ିସିନ୍ ଏକା ନାହିଁ, ତ ଝାଡ଼ା ହେଲା ଛୁଆକୁ ଆମେ କ'ଣ କରିବା, ସେଟା ଗୋଟେ କିଛି କହୁନାହାନ୍ତି। ସେ ଭାବିଲେ ଏଇଟା ଲେଟା ସାହାଯ୍ୟ ତାକୁ କରିବା। ସିମ୍ପଲ୍ କଥା ଦେଖନ୍ତୁ, ଆପଣଙ୍କର ଛୁଆର ବୟସ ଅନୁସାରେ ଡିସିସନ୍ ନେବେ। ଯଦି ଆପଣଙ୍କର ଛୁଆ 6 ମନ୍ଥ ତଳକୁ ଅଛି, ଝାଡ଼ା ହେଉଛି, ବ୍ୟସ୍ତ ହେବାର କିଛି ନାହିଁ। ମା କ୍ଷୀର ଖାଉଛି ତ ଝାଡ଼ା ହେଉଛି, ପରିଶ୍ରା କରୁଛି, ପରିଶ୍ରା 5 ଥର କରୁଛି, ବ୍ୟସ୍ତ ହୁଅନ୍ତୁନି। ୱେଟ୍ କଲେ ବି ବହୁତ ସମୟ କମ, କିନ୍ତୁ 6 ମାସରୁ ଅଧିକା ହେଇଗଲାଣି, ତ ଆପଣ ସବୁବେଳେ ନର୍ମାଲ୍ ଡାଏଟ୍ ରଖିବେ। 6 ମାସରୁ ଅଧିକା ହେଲେ ପାଣି ଆପଣ ପିଇବେ, ପାଣି ୱାଟର୍ ଫାଷ୍ଟ ଚଏସ୍। ତାପରେ ଆପଣ ଚାହିଁଲେ ଓଆର୍ଏସ୍ କରିବେ, ଛୋଟ ପିଲାଙ୍କୁ 2-4 ଥର 5 ଥର ଝାଡ଼ାରେ କେବେ ଓଆର୍ଏସ୍ ଦେବେ। ଛୋଟ ପିଲାମାନଙ୍କର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସଟା ବହୁତ ବଡ଼ ସମସ୍ୟା କରେ, ସେଥିପାଇଁ ଆପଣଙ୍କର ସେମାନେ ଯେହେତୁ 6 ମାସ ପରେ ବି ହେଲେ ବି କ୍ଷୀର ଯେହେତୁ ମା ପାଖରୁ ଖାଉଛନ୍ତି, ସେମିତି ବି ତାଙ୍କର କିଛିଟା ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ହେଇଯାଉଥିବ। ଏଇ ଯେ 4-5 ଥର 6 ଥର ଝାଡ଼ା ହେଇଗଲେ ଯେ ହଠାତ୍ ଅର୍ଜେଣ୍ଟ ପୁରା ଓଆର୍ଏସ୍ ଦେବା ଦରକାର, ଅନ୍ଲେସ୍ ବହୁତ ପାଣି ଝାଡ଼ା ହେଉଛି, କଣ୍ଟିନ୍ୟୁସ୍ ଝାଡ଼ା ହେଉଛି, ସେଇ କେସ୍ରେ ଆପଣ ଦେବେ ଓଆର୍ଏସ୍। ଆପଣ ଗୋଡ଼େଇକି ଦେଇପାରେ, ଲୋ ଅସମଲାର ଓଆର୍ଏସ୍ ଅଛି, ଛୁଆମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦେଖେ ଛୋଟ ଛୋଟ ପ୍ୟାକେଟ୍ ଆସୁଛି, ଗୋଟେ ଗ୍ଲାସ୍ ପାଣିରେ ଛୋଟ ପ୍ୟାକେଟ୍ ଗୋଡ଼େଇକି ଦେବେ। କିନ୍ତୁ ଆମ ପାଖରେ କିଛି ନାହିଁ, କିଛି ନାହିଁ ମାନେ ସବୁଠୁ ବେଷ୍ଟ ହେଉଛି ପାଣି, ପାଣି ଇଜ୍ ଦି ବେଷ୍ଟ, ନହେଲେ ଚିନି ଲେମ୍ବୁ ଲୁଣ ପାଣି କରିବେ। ଝାଡ଼ା କଣ୍ଟ୍ରୋଲ୍ କରିବା ପାଇଁ ଗୋଟେ ବଢ଼ିଆ ଆପଣଙ୍କୁ ଉପାୟ ବତେଇବି, ଆପଣଙ୍କର 6 ମାସରୁ ଉପରକୁ ଛୁଆ ଏକଡ଼ିଙ୍ଗଲି ବଡ଼ ଲୋକ ମଧ୍ୟ, ଆପଣ ଗୋଟେ କମନ୍ ଲେମ୍ବୁର ସାଇଜ୍ ଦେଖିଛନ୍ତି ନା, ତା'ର ହାଫ୍ ଅଫ୍ ଦି ଲେମ୍ବୁ, ଯେଉଁଟା କହୁଛୁ ଆମେ କାଗେଜ ଲେମ୍ବୁ ବୋଲି କହୁଛୁ, ସେଇ ଲେମ୍ବୁ ଲିମନ୍ ଫାଳେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ପୁରା ଚୁପୁଡ଼ିବେ। ଚୁପୁଡ଼ିକି ଆପଣ ବୟସର ବୟସ ଅନୁସାରେ ଆପଣ ତାକୁ ଦିନ ଭିତରେ ଅଳ୍ପ କରି ପିଅନ୍ତୁ। ଛୋଟ ପିଲା ଟିକେ ଅଳ୍ପ କରି ପିଇବେ, ବଡ଼ ପିଲା ଆଉ ଟିକେ ଟିକେ ବେଶୀ ସିପ୍ ପିଇବ, ସେଭଳିଆ ପିଅନ୍ତୁ, ଦେଖିବେ ବହୁତ ସମୟରେ ଝାଡ଼ାର ଫ୍ରିକ୍ୱେନ୍ସିଟା କମିବ। ଆଣ୍ଡ ତା ସାଙ୍ଗରେ ଆପଣଙ୍କର ନର୍ମାଲ୍ ଡାଏଟ୍ ସବୁ ଖାଇବେ, ସ୍ପେଶିଆଲି କଦଳୀ ଖାଇବେ, ଚୁଡ଼ା ଖାଇବେ, କଦଳୀ ଇଭିନ୍ 6 ମାସ ଉପରକୁ ବି ଆପଣ ଖାଇପାରିବେ, ହାତ ଚୁପ୍ତି ଦେଇପାରିବେ, କିଛି ଅସୁବିଧା ନାହିଁ। ବଡ଼ ଲୋକ ବି ଖାଇପାରିବେ, ନର୍ମାଲ୍ ଭାତ ଡାଲି ତରକାରୀ ବି ଖାଇପାରିବେ। ଝାଡ଼ା ହେଲା ମାନେ ଖାଇବା ବନ୍ଦ କରିଦେନେ, ରାଦର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଅଳ୍ପ ଅଳ୍ପ ଖାଇବେ, ବେଶୀ ଥର ଖାଇବେ, ତାହେଲେ ଆପଣଙ୍କର କିଛି ଡିହାଇଡ୍ରେସନ୍ ବା ୱିକ୍ନେସ୍ ହେବନି, ଆପଣ ନର୍ମାଲ୍ ରହିବେ। ଦେଖିଲେ 24 ଘଣ୍ଟା ପାରି ହେଇଗଲା, 8 ଘଣ୍ଟା ପାରି ହେଇଗଲା, କିଛି କମୁନି, ତ ଆପଣ ଲାଗିବ ଯେ ଏଇଟା ଗୋଟେ ମୋଷ୍ଟଲି ଝାଡ଼ା ଗୁଡ଼ା ଭାଇରାଲ୍ ଡାଇରିଆ, ଏମିତି ଲାଗିବ ଯେ ଆପଣ ନା ଏଇଟା ଗୋଟେ ଟ୍ରିଟମେଣ୍ଟ ଦରକାର, ଆପଣ ନିକଟସ୍ଥ ଡାକ୍ତରଖାନା ପରାମର୍ଶ ନେବେ, ଡାକ୍ତରଙ୍କ ପାଖରୁ ଏକଡ଼ରେ ଟ୍ରିଟମେଣ୍ଟ ହେବେ, ଭଲ ହେଇଯିବ। ବଟ୍ ଘରେ ଚିକିତ୍ସା ବହୁତ ଇମ୍ପୋର୍ଟାଣ୍ଟ, କାରଣ ରାତି ଅଧରେ ଝାଡ଼ା ହେଲା, ଆପଣ ଯାଇପାରୁନାହାନ୍ତି, କରିପାରୁନାହାନ୍ତି, ସେଥିପାଇଁ ଘରେ ଆମ ଘରେ କେତେଟା ମିନିମମ୍ ଏମିତି ଲୁଣଟେ ଅଛି, ପାଣିଟେ ଅଛି, ଲେମ୍ବୁଟେ ଅଛି, ଆପଣ ତାକୁ ଆରାମସେ ୟୁଜ୍ କରିକି ହଟେଇ ଦେଇପାରେ କିଛି, ବହୁତ ପସିବିଲିଟି ବନ୍ଦ ବି ହେଇଯାଇପାରେ, ନହେଲେ ଆପଣ ନେକ୍ସଟ ଷ୍ଟେପ୍ ୱାଇଜ୍ ଚିକିତ୍ସା କରିବେ। ବ୍ୟସ୍ତ ହେବାର କିଛି ନାହିଁ, ବ୍ୟସ୍ତତା ସବୁବେଳେ ଭୁଲ ପଥକୁ ନେଇଯାଏ, ଯେତେ ଷ୍ଟେଡ଼ି ରହିବେ, ଯେତେ ଓରି ରହିବେନି, ଭଗବାନଙ୍କୁ ବିଶ୍ୱାସ ରଖିବେ, ସବୁକି ଧୀରେ ଧୀରେ ଠିକ୍ ହେଇଯାଏ।